ପିଲାମାନେ ତୁମର ୱିଟ୍ ଆଣ୍ଡ ୱାଇଜଡମ୍ର ପ୍ରଥମ ପାର୍ଟ ପଢ଼ା ହେଇଥିଲା। ତ ଏବେ ଆମେ ତାର ପାର୍ଟ 2କୁ ପଢ଼ିବା। ତାହେଲେ ଇଏ ହେଉଛନ୍ତି ତୁମର କୃଷ୍ଣଦେବରାୟ ହେଲା। କିଏ? କୃଷ୍ଣଦେବରାୟ। ଏ ଯେଉଁ ସିଂହାସନରେ ବସିଛନ୍ତି, ଚେୟାରରେ ବସିଛନ୍ତି କୃଷ୍ଣଦେବରାୟ। ଆଉ ଏଇ ଲେଫ୍ଟ ସାଇଡ଼ରେ ଦେଖ 4 ଜଣ ବସିଛନ୍ତି ଆଉ ରାଇଟ୍ ସାଇଡ଼ରେ 4 ଜଣ ବସିଛନ୍ତି ହେଲା। ତ ଏଇ ଲେଫ୍ଟ ସାଇଡ଼ରେ ଯେଉଁ 4 ଜଣ ବସିଛନ୍ତି ଏମାନେ ହେଉଛନ୍ତି ପୋଏଟ୍, 4 ଜଣ ପୋଏଟ୍। ଆଉ ଏପଟେ ଯେଉଁ ବସିଛନ୍ତି 4 ଜଣ ଏମାନେ ମଧ୍ୟ ହେଉଛନ୍ତି ପୋଏଟ୍ ମାନେ। ତାହେଲେ 4 4 8 ଜଣ ହେଉଛନ୍ତି ପୋଏଟ୍। ଆଉ ଏଠି ରାଜା କୃଷ୍ଣଦେବରାୟ ଅଛନ୍ତି ହେଲା। ହଉ ପିଲାମାନେ ଆସ ବର୍ତ୍ତମାନ ଆମେ ପଢ଼ିବା। ବର୍ତ୍ତମାନ ଆମେ ଆଗ ରିଡ଼ିଂ କରିନେବା, ତାପରେ ଆମେ ବୁଝିବା। କୃଷ୍ଣଦେବରାୟ court was the home to 8 celebrated poets, collectively known as the Astadigaraj. These poets, including Alasin Pidan and Tenali Ramakrishna, enriched the literary traditions with their masterpiece. Tenali Ramakrishna in particular was known for his quick wit and humor, earning him a special place in the king's court as both a poet and witty advisor. His clever solutions to seemingly insurmountable problems made him a beloved figure in the emperor's history. ତାହେଲେ ଏତିକି ଆମେ ବର୍ତ୍ତମାନ ରିଡ଼ିଂ କଲୁ। ତାପରେ ଆମେ ବର୍ତ୍ତମାନ ନା ତାର ଓଡ଼ିଆ ମିନିଂ ତା ସହିତ ଶବ୍ଦାବଳୀ ଆମେ ଜାଣିବା ହେଲା। ବୁଝୁଛି ନା? ତାହେଲେ ଦେଖ ଯେ ସେ କହିଲା କ'ଣ, ଯେଉଁ କୃଷ୍ଣଦେବରାୟ's court was home to 8 celebrated poets। ତାହେଲେ ଯେଉଁ ତୁମେ ଚିତ୍ର ଯେଉଁ ଦେଖିଲ କୃଷ୍ଣଦେବରାୟ ଯେଉଁ ଥିଲେ ହେଲା, ତାଙ୍କର ଯେଉଁ ଦରବାରରେ 8 ଜଣ ସେଲିବ୍ରେଟେଡ଼ ପୋଏଟ୍ ଯେଉଁଟାକି ପ୍ରସିଦ୍ଧ କବି ହେଲା, ପ୍ରସିଦ୍ଧ କବିଙ୍କର ଆଶ୍ରୟସ୍ଥଳ ଥିଲା ସେଇ କୃଷ୍ଣଦେବରାୟଙ୍କର କୋର୍ଟ। ବୁଝିହେଉଛି? କଲେକ୍ଟିଭଲି ନୋନ୍ ଆଜ୍ ଦ ଅଷ୍ଟଦିଗ୍ଗଜ। ଆଉ ସେଇ ଯେଉଁ 8 ଜଣ ଥିଲେ, ସେଇ 8 ଜଣ କବିଙ୍କୁ ସେ କ'ଣ କହୁଥିଲେ ଯେ ସେମାନେ କ'ଣ ଜଣାଶୁଣା ଥିଲେ ଯେ ଅଷ୍ଟଦିଗ୍ଗଜ ବୋଲିକି ସେମାନଙ୍କୁ ଜଣାଶୁଣା ଥିଲେ। ଯେହେତୁ ସେମାନେ 8 ଜଣ ଥିଲେ, ସେଥିପାଇଁ ସେମାନଙ୍କୁ କ'ଣ କୁହାଯାଉଥିଲା? ଅଷ୍ଟଦିଗ୍ଗଜ ବୋଲିକି ମଧ୍ୟ କୁହାଯାଉଥିଲା ହେଲା। These poets, including Alasin Pidan and Tenali Ramakrishna, ଆଉ ସେଇ ଯେଉଁ 8 ଜଣ ଥିଲେ, ସେଇ 8 ଜଣଙ୍କ ମଧ୍ୟରୁ 2 ଜଣ ଯେଉଁ କବି ସେମାନେ ଅଲଗା ଥିଲେ। ଅଲଗା ଥିଲେ କହିଲେ କ'ଣ, ଯେ ତାଙ୍କର ଜ୍ଞାନ ବୁଦ୍ଧି ଏଇଥିରେ ଶିକ୍ଷାଗତ ଏଇଥିରେ ସେମାନେ କ'ଣ ଥିଲେ? ଅଲଗା ଥିଲେ ହେଲା। ତ ସେ 2 ଜଣ କିଏ? ତ ଆଲାସିନ୍ ପିଦାନ ଆଉ ହେଉଛନ୍ତି ତେନାଲି ରାମକୃଷ୍ଣ, ଏଇ 2 ଜଣ ହେଲା। ଏନରିଚ୍ ଦ ଲିଟେରାରୀ ଟ୍ରାଡ଼ିସନ୍ସ ୱିଥ୍ ଦେୟାର ମାଷ୍ଟରପିସ୍। ଆଉ ସେ କ'ଣ ଥିଲେ ଯେ ଏଇ ଯେଉଁ 2 ଜଣ କବି ହେଲା, ଯେଉଁମାନେ କି ନିଜର ଶ୍ରେଷ୍ଠ କୃତିତ୍ୱମାନ ଦ୍ୱାରା ସାହିତ୍ୟର ପରମ୍ପରା ଉପରେ ସେ ପୁରା ଅଗାଧ ପାଣ୍ଡିତ୍ୟ ଥିଲେ ବା ସମୃଦ୍ଧ ସେମାନେ ଥିଲେ ହେଲା। ତେନାଲି ରାମକୃଷ୍ଣ in particular was known for his quick wit and humor, earning him a special place in the king's court as both a poet and witty advisor। ତାହେଲେ
ଯେଉଁ ତେନାଲି ରାମକୃଷ୍ଣ ଇନ୍ ପାର୍ଟିକୁଲାର, ତାହେଲେ ଯେଉଁ ତୁମର ତେନାଲି ରାମକୃଷ୍ଣ ଯେଉଁ ଥିଲେ ହେଲା, ସେ ପାର୍ଟିକୁଲାର କେମିତି ଥିଲେ? ନିଜ ୱାଜ୍ ନୋନ୍ ଫର୍ ହିଜ୍ କ୍ୱିକ୍ ୱିଟ୍ ଆଣ୍ଡ ହୁମର, ଯେଉଁ ତାଙ୍କର ତୀକ୍ଷ୍ଣ ବୁଦ୍ଧି, ହାସ୍ୟରସ ପାଇଁ ପ୍ରସିଦ୍ଧ ଥିଲେ ହେଲା, ହାସ୍ୟରସ ପାଇଁ ପ୍ରସିଦ୍ଧ ଥିଲେ। ଆଉ ସେ କ'ଣ ଥିଲେ? ଯେ କ୍ୱିକ୍ ୱିଟ୍ ଆଣ୍ଡ ହୁମର, ୟାର୍ନିଂ ହିମ୍ ଏ ସ୍ପେଶିଆଲ ପ୍ଲେସ୍ ଇନ୍ ଦ କିଙ୍ଗସ୍ କୋର୍ଟ। ଆଉ ସେ ରାଜାଙ୍କର ଦରବାରରେ ସେ ଜଣେ ପ୍ରସିଦ୍ଧ ଥିଲେ। ବୁଝି ହେଉଛି? କିଙ୍ଗସ୍ କୋର୍ଟ ଆଜ୍ ବୋଥ୍ ଏ ପୋଏଟ୍ ଆଣ୍ଡ ୱିଟି ଆଡ଼ଭାଇଜରୀ। ଆଉ ସେ ୱିଟି ଆଡ଼ଭାଇଜରୀ କ'ଣ? ୱିଟି କହିଲେ କ'ଣ? ଚତୁରତାର ସହିତ ହେଲା, କ'ଣ? ଚତୁରତାର ସହିତ ସେ ବିଚକ୍ଷଣ ବୁଦ୍ଧି, ହାସ୍ୟରସ ପ୍ରସିଦ୍ଧ, ଆଉ ସେ ଚତୁରତାର ସହିତ ସେ ରାଜାଙ୍କୁ ପରାମର୍ଶ ଦେଉଥିଲେ। ଆଉ ରାଜାଙ୍କର ଦରବାରରେ ସେ ଜଣେ ଅଧିକ ସ୍ପେଶିଆଲ ହୁମର, ଯେଉଁଟାକି ୟାର୍ନିଂ କରିପାରିଥିଲେ। ୟାର୍ନିଂ କରିପାରିଥିଲେ କହିଲେ ପ୍ରସିଦ୍ଧ ଲାଭ କରିପାରିଥିଲେ। ବୁଝିହେଉଛି? ହିଜ୍ କ୍ଲେଭର ସଲ୍ୟୁସନ୍ ଟୁ ସିମିଂଲି insurmountable problems and made him a beloved figure in the emperor's history। ଆଉ ସେ କ'ଣ କରୁଥିଲେ? ଯେ ଏଇ ଯେଉଁ ସିମିଂଲି କହିଲେ କ'ଣ? ଯେଉଁଟାକି ଆମେ କହିପାରିବା ଚତୁରତାର ସହିତ ବା ବିଚକ୍ଷଣ ଭାବରେ। ଇନସରମାଉଣ୍ଟେବୁଲ୍ କହିଲେ କ'ଣ? ଯେଉଁଟା ଆମର ଅନଡିଫେଟେବୁଲ୍, ଏଠି ଅଛି ଅନଡିଫେଟେବୁଲ୍। ଅନଡିଫେଟେବୁଲ୍ କହିଲେ କ'ଣ? ଯେଉଁଟାକି ହାରିବା ନାହିଁ ହେଲା, ହାରିବା ନାହିଁ। ବା ଯେମିତିକା କ୍ୱେଶ୍ଚନ୍ ହେଇଥାଉ ମଧ୍ୟ ସେ କ'ଣ କରୁଥିଲେ? ଅତି ଚତୁରତାର ସହିତ, ଯେଉଁ ମଜାଳିଆ ସହିତ ସେ କ'ଣ କରୁଥିଲେ? ତାକୁ ସଲ୍ଭ କରିଦେଉଥିଲେ। ପ୍ରୋବ୍ଲେମ୍ ମେଡ୍ ହିମ୍ ଏ ବିଲଭଡ୍ ଫିଗର ଇନ୍ ଦ ଏମ୍ପରର୍ସ ହିଷ୍ଟ୍ରି। ଆଉ ଦେଖିବାକୁ ଅସମ୍ଭବ ଲାଗୁଥିବା ସମସ୍ୟା ମାନଙ୍କର ଚତୁର ସମାଧାନ କରିଦେଇ ପାରୁଥିଲେ। ଆଉ ସାମ୍ରାଜ୍ୟର ଇତିହାସରେ ସେ ଜଣେ ପ୍ରିୟ ବ୍ୟକ୍ତି ହୋଇ ଉଠିଥିଲେ। ବୁଝିହେଉଛି? ତାପରେ ଦେଖ, ଇଭେନ୍ ଦ wisest ruler face moment of disharmony, and at one such time the king had a quarrel with his queen Thirumallabal over a seemingly trivial matter. For weeks he did not utter a single word to her, and in his frustration stopped visiting her altogether. His absence cast a shadow over the place, and the once cheerful corridors seemed quiet and forlorn ହେଲା, forlorn। ବୁଝୁଛି? Even the wisest rulers face moments of disharmony। ତାହେଲେ ଯେଉଁ ତାଙ୍କର 8 ଜଣ ଯେଉଁ ଥିଲେ ପୋଏଟ୍ ହେଲା, ବା କ'ଣ କୁହାଯିବ? ଯେଉଁ ୱାଇଜେଷ୍ଟ ରୁଲର୍ସ କିଏ ଥିଲେ? କୃଷ୍ଣଦେବରାୟ ହେଲା। ସେଇ ଯେଉଁ ଜ୍ଞାନୀ ଶାସକମାନ ଯେଉଁ ଥିଲେ, ତ କ'ଣ ହୁଏ? ତାଙ୍କ ଜୀବନରେ ମଧ୍ୟ ବେଳେବେଳେ କ'ଣ ହେଇଯାଇଥାଏ? ଯେ କୌଣସି ଘଟଣା ଘଟିଯାଏ, ବା ଜ୍ଞାନୀ ଯେତେ ଜ୍ଞାନୀ ହେଲେ ମଧ୍ୟ କେବେ କେବେ ତାଙ୍କର ମତଭେଦ ହୁଏ। ବୁଝିହେଉଛି ନା?
ତ ସେଇଭଳିଆ ସେ କହିଲେ କ'ଣ, ଇଭେନ୍ ଦ ୱାଇଜେଷ୍ଟ ରୁଲର୍ସ ଫେସ୍ ମୋମେଣ୍ଟ ଅଫ୍ ଡିସହାରମୋନି। ଡିସହାରମୋନି କହିଲେ କ'ଣ, ଯେଉଁଟାକି ମତଭେଦ ହେଲା, କ'ଣ ମତଭେଦ, ମତଭେଦ ମତଭେଦ ଦେଖାଦିଏ। ତାହେଲେ ତୁମମାନଙ୍କ ଭିତରେ ବି ଯେମିତିକା ମତଭେଦ ଦେଖାଯାଏ ପିଲାମାନଙ୍କ ମଧ୍ୟରେ, ତୁମେ ସବୁବେଳେ ତୁମେ ଠିକ୍ ଠାକ୍ରେ ଥିବ, କେତେବେଳେ ତୁମର ଫଟାଫଟ ଝଗଡ଼ା ହେଇଯିବ, ବୁଝିପାରୁଛି ନା, ସମସ୍ତେ ମିଶିକରି କଥାବାର୍ତ୍ତା ହେଉଥିବ, ସେଠି ତୁମର ଝଗଡ଼ା ହେଇଯାଏ। ତ ଏଇପରିକା ସେମାନେ ସେ ଯେଉଁ ରୁଲର୍ସ ହେଲା, ଯେଉଁ ଶାସକ ଥିଲେ, ସେ ତାଙ୍କ ଭିତରେ ମଧ୍ୟ ଏଇପରିକା ଗୋଟେ କ'ଣ ହେଇଛି ଯେ ମତଭେଦ ଦେଖାଯାଇଛି। ତ କାହା ଭିତରେ ଦେଖାଯାଇଛି, ଆଟ୍ ୱାନ୍ ସଚ୍ ଟାଇମ୍ ଦ କିଙ୍ଗ ହାଡ୍ ଏ କ୍ୱାରେଲ୍ ୱିଥ୍ ହିଜ୍ କୁଇନ୍। ତାହେଲେ ଥରେ କୌଣସି ଏକ ସମୟରେ କ'ଣ ହେଇଛି ଯେ ରାଜା ଆଉ ତାଙ୍କର ରାଣୀ ଦୁଇ ଜଣଙ୍କର ଭିତରେ କ'ଣ ହେଇଯାଇଛି, କ୍ୱାରେଲ୍ ହେଇଛି, ଝଗଡ଼ା ହେଇଛି ହେଲା, ଝଗଡ଼ା ହେଇଛି। ତାପରେ କ'ଣ ହେଇଛି ଦେଖିବା, ସେ ରାଣୀଙ୍କର ନାଁ କ'ଣ, ଥିରୁମାଲାବଲ ହେଲା, କ'ଣ ଥିରୁମାଲାବଲ, ଓଭର ଏ ସିମିଂଲି ଟ୍ରାଇଭାଲ୍ ମ୍ୟାଟର। ଟ୍ରାଇଭାଲ୍ କହିଲେ ଦେଖ ଏଠି କ'ଣ ଅଛି, ଅନଇମ୍ପୋର୍ଟାଣ୍ଟ ହେଲା, ଅନଇମ୍ପୋର୍ଟାଣ୍ଟ କହିଲେ ସାଧାରଣ କଥା, ବା ଯେଉଁଟାକି ଆମେ କହିଲେ କୌଣସି ମୂଲ୍ୟହୀନ କହିପାରିବା ହେଲା। ତ ଯେଉଁଟାକି ଆବଶ୍ୟକ ନାହିଁ ସେମିତିକା ଗୋଟେ ଅନଇମ୍ପୋର୍ଟାଣ୍ଟ ମ୍ୟାଟରରେ, ଘଟଣାରେ ତାଙ୍କର ରାଜା ଓ ରାଣୀଙ୍କର କ'ଣ ହେଇଛି, ଝଗଡ଼ା ହେଇଯାଇଛି, ବୁଝିହେଉଛି। ସିମିଂଲି କହିଲେ ସାଧାରଣ ଭାବରେ, ବୁଝିହେଉଛି। ଫର୍ ୱିକ୍ସ ହି ଡିଡ୍ ନଟ୍ ଉଟର ଏ ସିଙ୍ଗିଲ୍ ୱାର୍ଡ ଟୁ ହର୍। ଆଉ ଫର୍ ୱିକ୍ସ ତାହେଲେ କ'ଣ କହିଲେ, ସେ କିଛି ସପ୍ତାହ ହେଲା, ହି ଡିଡ୍ ନଟ୍ ଉଟର ଏ ସିଙ୍ଗିଲ୍ ୱାର୍ଡ ଟୁ ହର୍, ଆଉ କିଛି ସପ୍ତାହ ଧରି ସେ ରାଣୀଙ୍କ ସହ ଗୋଟିଏ କଥା ମଧ୍ୟ ହେଲେ ନାହିଁ। ଉଟର କହିଲେ କ'ଣ, ଉଚ୍ଚାରଣ କରିବା ହେଲା, କ'ଣ ଏଠି ଲେଖିଦେଉଛି, ଉଟର ହେଉଛି ଯେଉଁଠିକି ଆମେ ଉଚ୍ଚାରଣ କରିଥାଉ, ଆମେ ଯେଉଁ କଥା କହିଥାଉ ଉଚ୍ଚାରଣ କରିବା। ତାହେଲେ ଗୋଟେ ବି ୱାର୍ଡ଼ ଆଉ ସେ କହିଲେ ନାହିଁ, କଥା ହେଲେ ନାହିଁ। ତାପରେ କ'ଣ ହେଲା ଦେଖ, ଏଣ୍ଡ ହିଜ୍ ଫ୍ରଷ୍ଟ୍ରେସନ୍ସ ଷ୍ଟପେଡ୍ ଭିଜିଟିଂ ହର୍ ଅଲ୍ ଟୁଗେଦର। ତାପରେ ତାଙ୍କର ଯେଉଁ ଯେହେତୁ ଗୋଟେ ସପ୍ତାହ ଧରିକି ସେମାନେ କଥାବାର୍ତ୍ତା ହେଲେ ନାହିଁ, ତାପରେ କ'ଣ ହେଲା ଯେ ସେମାନେ ଫ୍ରଷ୍ଟ୍ରେସନ୍କୁ ଆସିଗଲେ। ଫ୍ରଷ୍ଟ୍ରେସନ୍ କହିଲେ କ'ଣ, ଯେ ଦୁଇ ଜଣଙ୍କର ଯେଉଁ ମଧ୍ୟରେ ମନର ଭାବନା ଉପରେ ତାଙ୍କର ଆଘାତ ଲାଗିଲା ହେଲା, ଆଉ ଦୁଇ ଜଣଙ୍କୁ ମଧ୍ୟ କେହି କାହାକୁ ଦେଖା କଲେ ନାହିଁ ହେଲା। ସେମାନେ ଦୁଇ ଜଣ ପୁରା ଫ୍ରଷ୍ଟ୍ରେସନ୍ରେ ରହିଗଲେ। ହିଜ୍ ଆବସେଣ୍ଟ କାଷ୍ଟ ଏ shadow over the place and the once cheerful corridors seemed quiet and forlorn। ତାପରେ କ'ଣ ହେଲା ଯେ ସେଇ ତାଙ୍କର ଅନୁପସ୍ଥିତିରେ, କାହାର ଅନୁପସ୍ଥିତିରେ, ହିଜ୍ ଆବସେନ୍ସ କହିଲେ ରାଜାଙ୍କର ଅନୁପସ୍ଥିତିରେ ମହଲ ଉପରେ କ'ଣ ହେଇଗଲା, ସ୍ୟାଡୋ ଓଭର ଏ ପ୍ଲେସ୍, ସେ ମହଲ ଉପରେ ଟିକେ ଶୋକର ଛାୟା ଖେଳିଗଲା ବା ଦୁଃଖର ଛାୟା ଖେଳିଗଲା ହେଲା। ତାପରେ କ'ଣ ହେଲା, ଏଣ୍ଡ ଦ ୱାନ୍ସ ଚିୟରଫୁଲ୍ କରିଡର୍ସ ସିମ୍ଡ କ୍ୱାଇଟ୍ ଆଣ୍ଡ ଫର୍ଲର୍ନ। ତାହେଲେ ଏକ ସମୟରେ ଖୁସିରେ ଭରିଥିବା ଯେଉଁ ପରିବେଶ ନୀରବ ଆଉ ଉଦାସ ହେଇଗଲା ହେଲା। ଲୋନଲି କହିଲେ ଏକୁଟିଆ, ଫର୍ଲର୍ନ କହିଲେ ଏକୁଟିଆ, ଆଉ ସିମ୍ଡ କ୍ୱାଇଟ୍ କହିଲେ ପୁରା ଚୁପଚାପ ହେଇଗଲା, ନିସ୍ତବ ହେଲା, ନିସ୍ତବ। ତାଙ୍କର ଚିୟରଫୁଲ୍ କରିଡର କହିଲେ ଯେଉଁ ତାଙ୍କର ରାଜପ୍ରସାଦ ଥିଲା, ସେ ରାଜପ୍ରସାଦ ପୁରା କ'ଣ ହେଇଗଲା, ପୁରା ସୁନସାନ ଆଉ ଟିକେ ଉଦାସ ଆଉ ଦୁଃଖର ଛାୟା ଖେଳିଗଲା, ବୁଝିହେଉଛି।
ତାପରେ କ'ଣ ହେଲା ଦେଖ, Thirumallabal was upset and tried to her best to resolve the issue but failed. With no other alternative, she decided to seek the help of Thenali Rama, the court's brilliant and witty poet. Rama listened patiently as the queen recounted the incident in details. ତାହେଲେ କ'ଣ ହେଇଛି ଦେଖିବା, ବୁଝାଉଛି ନା କ'ଣ ହେଲା ଦେଖିବା ବର୍ତ୍ତମାନ। Thirumallabal was upset and tried her best to resolve the issue but failed. ତାହେଲେ ତାଙ୍କର ଯେଉଁ ସ୍ତ୍ରୀ ଥିରୁମାଲ୍ଲାବଲ ହେଲା, ସେ ପୁରା ଦୁଃଖିତ ହୋଇ ପଡ଼ିଲେ। ଆଉ ତାଙ୍କ ଅନୁସାରେ କେମିତି ବେଷ୍ଟ ହେଇପାରିବ, ତାଙ୍କ ଅନୁସାରେ ସେ ରାଜାଙ୍କୁ କେମିତି ବୁଝେଇବ, ସମସ୍ୟାର ସମାଧାନ କରିବ, ସେ ଚେଷ୍ଟାରେ ସେ ପୁରା ଲାଗି ପଡ଼ିଲେ। କିନ୍ତୁ କ'ଣ ହେଲା, ବଟ୍ ଫେଲ୍ଡ। ଆଉ ସେ ଯେତେ ଚେଷ୍ଟା କଲେ ମଧ୍ୟ ସେଥିରୁ ସେ କୌଣସି ସଫଳ ପାଇପାରିଲା ନାହିଁ। ୱିଥ୍ ନୋ ଅଦର ଅଲ୍ଟରନେଟିଭ୍ସ, ଆଉ ଅନ୍ୟ କୌଣସି ଉପାୟ ତା ପାଖରେ ନଥିଲା। ସି ଡିସାଇଡେଡ୍ ଟୁ ସିକ୍ ଦ ହେଲ୍ପ ଅଫ୍ ଥିନାଲି ରାମା, ତାପରେ ଯେଉଁ ତାଙ୍କର ଥିଲେ 8 ପଏଟ୍ ଥିଲେ, ସେଇ ତାଙ୍କ ଭିତରୁ ଯେଉଁ ୱାଇଜଡମ୍ ଯିଏ ଥିଲେ, ସେ ଜଣେ କିଏ, ଥିନାଲି ରାମା। ସେଇ ଥିନାଲି ରାମାଙ୍କ ଉପରେ ସେ ଟିକେ ଭରସା କଲେ, ଡିସାଇଡ଼୍ କଲେ ଯେ ତାଙ୍କଠାରୁ କିଛି ହେଲ୍ପ ନେଇଯିବ, ହେଲା, କିଛି ଉପାୟ ସେ ଦେବେ। ତାହେଲେ ଦ କୋର୍ଟସ୍ ବ୍ରିଲିଆଣ୍ଟ ଆଣ୍ଡ ୱିଟି ପଏଟ୍, ଆଉ ସେଇ ଥିନାଲି ରାମା କ'ଣ ଥିଲେ, ସେ ତାଙ୍କର ଯେଉଁ 8 ଜଣଙ୍କ ଭିତରୁ ସେ ଗୋଟେ ବ୍ରିଲିଆଣ୍ଟ ମାନେ ବିଚକ୍ଷଣ, ଅଧିକ ମେଧାବୀ, ଅଧିକ ଜ୍ଞାନୀ, ଆଉ ୱିଟି କହିଲେ କ'ଣ, ଚତୁର, ହେଲା, ଚତୁର ପଏଟ୍ ମଧ୍ୟ ସେ ଥିଲେ, କବି ଥିଲେ। ରାମା ଲିସନ୍ ଦ ପେସେଣ୍ଟଲି ଆଜ୍ ଦ କୁଇନ୍ ରିକାଉଣ୍ଟେଡ୍ ଦ ଇନସିଡେଣ୍ଟ ଇନ୍ ଡିଟେଲ୍ସ। ତାପରେ କ'ଣ କହିଲେ ଯେ ସେଇ ରାଣୀ ଘଟଣା ଗୁଡ଼ିକୁ କ'ଣ କଲେ, ରିକାଉଣ୍ଟେଡ୍ କଲେ, ବିସ୍ତାରିତ ଭାବରେ ସେଇଠି କହିଲେ, ହେଲା, ବିସ୍ତାରିତ ଭାବରେ କହିଲେ। ତ ସେଇ ଯେତେବେଳେ କି ସେ କହୁଥିଲେ, ସେତେବେଳେ ଯେଉଁ ରାମା ଲିସନ୍ ପେସେଣ୍ଟଲି, ରାମା ତାପରେ ସେ ପୁରା ଧୈର୍ଯ୍ୟର ସହିତ ତାହା ଶୁଣୁଥିଲେ, ଆଉ ବୁଝିବାକୁ ଚେଷ୍ଟା କରୁଥିଲେ। ଇନସିଡେଣ୍ଟ ଯେତେ ସବୁ ତାଙ୍କର ଘଟଣା ଘଟିଥିଲା, ବୁଝାଉଛି। ତାପରେ ଦେଖ, ଦ କିଙ୍ଗ ରୋଟ୍ ଏ ପୋଏମ୍, ସି ବିଗାନ୍ ହର୍ ଭଏସ୍ thumbling. It was filled with vague expression, sun, moon, stars, beautiful sky, but it made no sense when he tried reciting it to his minister they all. ତାହେଲେ ସେ କ'ଣ କଲେ ଦେଖ, ଯେ ଦ କିଙ୍ଗ ରୋଟ୍ ଏ ପୋଏମ୍, ରାଜା ମଧ୍ୟ ଗୋଟେ କ'ଣ କରିଥିଲେ, ପଏଟ୍ ସେ ଲେଖିଥିଲେ, ହେଲା। ଆଉ ସେଇ ସି ବିଗାନ୍ ହର୍ ଭଏସ୍ ଥମ୍ବଲିଂ, ଆଉ ସେ କ'ଣ କଲେ ଯେ ରାଣୀ ତାଙ୍କର ସେଇ ଯେଉଁ କମ୍ପିତ କଣ୍ଠରେ, ହେଲା, ସେ କହିଲେ, କ'ଣ କହିଲେ, ସେ ପଏଟ୍ଟାକୁ ସେ ପଢ଼ିବାକୁ ଲାଗିଲେ। ଇଟ୍ ୱାଜ୍ ଫିଲ୍ଡ ୱିଥ୍ ଭିଗର୍ ଏକ୍ସପ୍ରେସନ୍, ଆଉ ସେଇ ଯେଉଁ ପଏଟ୍ଟା ଥିଲା ସେଇଟା କ'ଣ ଥିଲା, ଭିଗର୍ କହିଲେ ଅନକ୍ଲିୟର କହିଲେ ବୁଝା ପଡ଼ୁ ନଥିଲା, ହେଲା, କିଛି ବୁଝା ପଡ଼ୁନଥିଲା, କିନ୍ତୁ ସେ ତାହାକୁ ଏକ୍ସପ୍ରେସନ୍ କରି ଚାଲିଥିଲେ ବା କହି ଚାଲିଥିଲେ। ଯେ କେମିତି କହୁଥିଲେ, ସନ୍, ମୁନ୍, ଷ୍ଟାର, ବ୍ୟୁଟିଫୁଲ୍ ସ୍କାଏ, ସୂର୍ଯ୍ୟ, ଚନ୍ଦ୍ର, ତାରା ଆଉ ସୁନ୍ଦର ଆକାଶ ଭଳି ସ୍ପଷ୍ଟ ଥିଲା, ସେ କହୁଛନ୍ତି। ବଟ୍ ଇଟ୍ ମେଡ୍ ନୋ ସେନ୍ସ, କିନ୍ତୁ ଏହାର କିଛି ବି ମାନେ ବୁଝା ପଡ଼ୁ ନଥିଲା। ହ୍ୱେନ୍ ହି ଟ୍ରାଏଡ୍ ଟୁ
reciting it to his minister, ତାହେଲେ ସେ ଯେତେବେଳେ ତାହାକୁ ପାଠ କଲେ, ରିସାଇଟିଂ କଲେ, ହେଲା, ଟ୍ରାଏ ଟୁ ରିସାଇଟିଂ, ପଢ଼ିବାକୁ ଚେଷ୍ଟା କଲେ, ହେଲା, ସେମାନେ ସମସ୍ତେ କ'ଣ ହେଇଗଲେ? ଆଭଏଡ୍ ହିମ୍ ମେକିଂ ଏକ୍ସକ୍ୟୁଜ୍। ତାହେଲେ ତ ସେମାନେ ତାଙ୍କୁ ଏଡ଼ାଇ ଯାଉଥିଲେ। ତାହେଲେ ପିଲାମାନେ, ଆମେ ଆକୁ ପଢ଼ିବା ପୂର୍ବରୁ କିଛି ୱାର୍ଡ଼ ତୁମକୁ ଲେଖିଦେଉଛି, ସେଗୁଡ଼ା ୱାର୍ଡ଼ ଗୁଡ଼ାକ ତୁମେ ଲେଖ, ତାପରେ ଆମେ ପଢ଼ିବା, ହେଲା। ଏଠି ଦେଖ, ଗୋଟେ ହେଉଛି ଷ୍ଟ୍ରାଟେଜି। ଷ୍ଟ୍ରାଟେଜି କହିଲେ କ'ଣ? ଯେ କୌଶଳ, ହେଲା, କ'ଣ? କୌଶଳ ବା କହିପାରିବା ଯୋଜନା, ହେଲା। ତାପରେ ଆଉ ଗୋଟେ ହେଲା ପ୍ରଫ୍ୟୁଜନ୍, ପ୍ରଫ୍ୟୁସଜଲି, ହେଲା। ପ୍ରଫ୍ୟୁସଜଲି କହିଲେ କ'ଣ? ଏଠିକି ହୃଦୟରୁ ବହୁତ ଅଧିକ, କହିପାରିବା ବହୁତ ଅଧିକ, ବଷ୍ଟଲିଂ କହିଲେ ତୁମର ଗହଳିପୂର୍ଣ୍ଣ ବା କାର୍ଯ୍ୟ ବ୍ୟସ୍ତ, ହେଲା, ଗହଳିପୂର୍ଣ୍ଣ ବା ତୁମର ଗୋଟେ ହେଇପାରିବ କାର୍ଯ୍ୟବ୍ୟସ୍ତ, କାର୍ଯ୍ୟବ୍ୟସ୍ତ। ଅର୍ନେଟ୍, ଆଉ ଗୋଟେ ଦେଖ ଅର୍ନେଟ୍ ହେଲା ଅଳଙ୍କୃତ, କ'ଣ? ଅଳଙ୍କୃତ, ସୁନ୍ଦର ଭାବେ ସଜା ହେଇଥିବା, ସୁନ୍ଦର ଭାବେ ସଜା ଯାଇଥିବା। ଆଉ ଗୋଟେ ହେଲା ତୁମର ଷ୍ଟର୍ନ କହିଲେ କ'ଣ? ଯେ ଗମ୍ଭୀର ବା କଠୋର, ହେଲା, ଗମ୍ଭୀର ବା କଠୋର। ଆଉ ଗୋଟେ ହେଲା ଗ୍ୟାନୋଡ୍, ହେଲା, ଗ୍ୟାନୋଡ୍ ହେଲା କ'ଣ? ମନକୁ କଷ୍ଟ ଦେବା, ଲଗାତାର ଚିନ୍ତାରେ ପକାଇବା, ହେଲା, ଲଗାତାର ଚିନ୍ତାରେ ପକାଇବା। ତୁମେ ୱାର୍ଡ଼ ଗୁଡ଼ାକୁ ଭଲ ଭାବରେ ଟିକେ ମନେ ରଖ, ହେଲା। ଏଗୁଡ଼ାକୁ ଲେଖି ନେଇଯାଉ, ୱାର୍ଡ଼ ଗୁଡ଼ାକୁ ଖାତାରେ ନୋଟ୍ କର, ତାପରେ ଆମେ ବର୍ତ୍ତମାନ ନା ପଢ଼ିବା, ବୁଝିହେଉଛି? ହଉ, ଦେଖ ତାପରେ କ'ଣ ହେଇଛି ଦେଖ, ଯେ ଇଟ୍ ୱାଜ୍ late evening when he came to me seeking an audience. He began reciting it to me, but I was so exhausted after a trying day that I yawned not once but several times. The king thought I was dispreting him poem and stormed off. Since then he has not spoken to me. If I had known this would happen, I would have chosen another day. Help me please, Rama. Only you can help the king understand. তাহলে কোন কইলা দেখো, যে it was late evening when he came to me seeking an audience. তাহলে ଗୋଟେ
ଏକ ସନ୍ଧ୍ୟା ବେଳେ ଏକ ସନ୍ଧ୍ୟା ବେଳେ ଯେଉଁଟାକି କ'ଣ ହେଇଯାଇଥିଲା ଟିକେ ଲେଟ୍ ଇଭିନିଂ, ଅଧିକ ଟିକେ ସନ୍ଧ୍ୟା ହେଇଯାଇଥିଲା। ହ୍ୱେନ୍ ହି କେମ୍ ଟୁ ମି, ଆଉ ସେ ମୋ ପାଖକୁ ଆସିଲେ, ଆଉ ସିକିଂ ଅଡ଼ିଏନ୍ସ, ଆଉ ସେ ମୋ ସହ ଦେଖା କରିବାକୁ ମଧ୍ୟ ଚାହୁଁଥିଲେ। ହି ବିଗାନ୍ ଟୁ ରିସାଇଟିଂ ଟୁ ମି ବଟ୍ ଆଇ ୱାଜ୍ ସୋ ଏକ୍ଜୁଷ୍ଟେଡ୍ ଆଫ୍ଟର ଟ୍ରାଇଂ ଦ୍ୟାଟ୍ ଆଇ ୟାଣ୍ଡେଡ୍। ତାହେଲେ ହି ବିଗାନ୍ ଟୁ ରିସାଇଟିଂ ଇଟ୍ ଟୁ ମି, ତାହେଲେ ସେ କ'ଣ କରିବାକୁ ଚାହୁଁଥିଲେ ଯେ ସେ ମୋତେ କବିତାଟି ପଢ଼ିକି ଶୁଣିବାକୁ ଚାହୁଁଥିଲେ। ରିସାଇଟିଂ କହିଲେ ଯେଉଁଟାକି ସେ ପଢ଼ିକି ଶୁଣେଇଥାନ୍ତେ, ବୁଝେଇଥାନ୍ତେ ଆଉ ହେଲା। ବଟ୍ ଆଇ ୱାଜ୍ ସୋ ଏକ୍ଜୁଷ୍ଟେଡ୍ ଆଫ୍ଟର ଏ ଟ୍ରାଇଂ ଡେ, ଆଉ ସେଇ ଯେଉଁ ଦିନଟି ଥିଲା ସେଇ ଦିନଟା ଟିକେ ବହୁତ ବୋଧେ ପରିଶ୍ରମ କରିଥିଲେ କି କ'ଣ କରିଥିଲେ, କ୍ଳାନ୍ତ ହେଇ ପଡ଼ିଥିଲେ ହେଲା। ଆଉ ସେ କ'ଣ ଥିଲା, ଦ୍ୟାଟ୍ ଆଇ ୟାନେଡ୍, ଆଉ ସେ ଟିକେ ପୁରା ଥକି ଯାଇଥିଲେ, ଆଉ ସେ ୟାନିଂ କରୁଥିଲେ। ୟାନେଡ୍ କହିଲେ ଘୁଙ୍ଗୁଡ଼ି ମାରିବାକେ ଏଇ ଟାଇପ୍ର ସେ କରୁଥିଲେ ହେଲା। ନଟ୍ ୱାନ୍ସ ବଟ୍ ସେଭରାଲ୍ ଟାଇମ୍ସ, ଆଉ ସେ ଯେଉଁ ଘୁଙ୍ଗୁଡ଼ି ମାରୁଥିଲେ ସେ ଥରେ ମାରୁନଥିଲେ, ବହୁତ ସମୟ ସେ ଘୁଙ୍ଗୁଡ଼ି ମାରି ଚାଲିଥିଲେ। ଦୋ କିଙ୍ଗ ଥଟ୍ ଆଇ ୱାଜ୍ ଡିସ୍ପ୍ରେଷ୍ଟିଂ ହିଜ୍ ପୋଏମ୍ ଆଣ୍ଡ ଷ୍ଟୋମେଡ୍ ଅଫ୍, ତାପରେ ସେ କ'ଣ କହିଲେ ଯେ ରାଜା ଭାବିଲେ ଯେ ମୁଁ ତାଙ୍କ କବିତାକୁ ଅସମ୍ମାନ କଲି ହେଲା, ଡିସରେସ୍ପେକ୍ଟିଂ କଲି, ବୁଝୁଛି ନା, ଯେଉଁଟାକି ସମ୍ମାନ ଦେଲି ନାହିଁ। ଏବଂ ପୋଏମ୍ ଆଣ୍ଡ ଷ୍ଟୋମେଡ୍ ଅଫ୍, ଷ୍ଟୋମେଡ୍ ଅଫ୍ କହିଲେ କ'ଣ, ରାଜା କ୍ରୋଧାନ୍ୱିତ ହୋଇକି ସେଠୁ ଚାଲିଗଲେ, ବୁଝୁଛି। ଷ୍ଟୋମେଡ୍ ଅଫ୍, ରାଜା କ୍ରୋଧାନ୍ୱିତ ହୋଇକି ସେଠାରୁ ଚାଲିଗଲେ, ଯେ ସେ ଭାବିଲେ ଯେ ଯେତେବେଳକୁ ମୁଁ ରାଣୀ ପାଖକୁ ଆସିଲି ସେ କବିତା ବିଷୟରେ ସେ ଡିସରେସ୍ପେକ୍ଟ କରୁଛି ସେ କବିତାକୁ, ଏମିତି ସେ କହିକି ରାଜା ସେଠାରୁ ଚାଲିଗଲେ। ସିନ୍ସ ଦେନ୍ ହି ହାଜ୍ ନଟ୍ ସ୍ପୋକେନ୍ ଟୁ ମି, ଆଉ ସେଇ ଦିନଠାରୁ ସେ ମୋ ସହ କଥା ହୋଇ ନାହାନ୍ତି। ଇଫ୍ ଆଇ ହ୍ୟାଡ୍ ନୋ ହିଜ୍ ଉଡ୍ ହାପେଣ୍ଡ ଆଇ ଉଡ୍ ହାଭ୍ ଚୁଜେନ୍ ଆନାଦର ଡେ, ତାପରେ ସେଇ ଯେଉଁ ଦିନ ଆସିଲେ ସେଇ ଦିନଠାରୁ ସେ କଥା ହେଇନଥିଲେ, ଆଉ ମୁଁ ଯଦି ଜାଣିଥାନ୍ତି ଏମିତି କିଛି ହେଇଛି ହେଲା, ଯେହେତୁ ସେ ଥକି ପଡ଼ିଥିଲେ କି କ୍ଳାନ୍ତ ଥିଲେ, ଘୁଙ୍ଗୁଡ଼ି ମାରୁଥିଲେ, ଶୋଉଥିଲେ, ତାହେଲେ ସେ କହୁଛନ୍ତି କ'ଣ ଯେ ମୁଁ ଅନ୍ୟ ଦିନ ଆଉ ଗୋଟେ ବାଛିଥାନ୍ତି, ବୁଝିହେଉଛି ନା। ହେଲ୍ପ ମି ପ୍ଲିଜ୍ ରାମା, ତାପରେ ସେ ଯାଇକି କ'ଣ କହିଛନ୍ତି ଯେ ଦୟାକରି ମୋତେ ସାହାଯ୍ୟ କର ରାମା ବୋଲିକି ସେ ଏଇ ଯେଉଁ ରାଣୀ ଯାଇକି କହିଛନ୍ତି। ଓନ୍ଲି ୟୁ କ୍ୟାନ୍ ହେଲ୍ପ ଦ କିଙ୍ଗ ଅଣ୍ଡରଷ୍ଟାଣ୍ଡିଂ, ଆଉ ଆପଣ ହିଁ ସେଇ ରାଜାଙ୍କୁ ବୁଝେଇ ପାରିବେ ଏଇ ପୋଏମ୍ ବିଷୟରେ ହେଲା, ଯେଉଁ ଲେଖିଥିଲେ ଆପଣ ହିଁ ବୁଝିପାରିବେ ବୋଲିକି ସେ ରାମାକୁ ତାଙ୍କ ରାଣୀ ଯାଇକି କହିଲେ ହେଲା। ତାପରେ କ'ଣ, ତାପରେ ବର୍ତ୍ତମାନ ପଢ଼ିବା। ରାମା nodded thoughtfully. If you like, I will try my best to resolve this matter, your highness. But this needs a well-planned approach, and I may need time to find the right strategy. The queen, who had placed her last hope in Rama, agreed and thanked him profusely. Thoughtfully, Rama nodded thoughtfully. thoughtfully କହିଲେ କ'ଣ, ଯେ ଚିନ୍ତାଶୀଳ ଭାବରେ ସେ କ'ଣ କଲା, ନୋଡେଡ୍ କଲା, ମୁଣ୍ଡକୁ ହଲାଇଲା ବା ମୁଣ୍ଡକୁ ତଳକୁ ହଲାଇଲା ହେଲା। ଇଫ୍ ୟୁ ଲାଇକ୍ ଆଇ ୱିଲ୍ ଟ୍ରାଏ ମାଇ ବେଷ୍ଟ, ଯଦି ଆପଣ ପସନ୍ଦ କରୁଛନ୍ତି ତାହେଲେ ମୁଁ ମୋ ଅନୁସାରେ ମୁଁ ବେଷ୍ଟ ରିସଲ୍ଭ ଦିସ୍ ମ୍ୟାଟର ୟୋର ହାଇନେସ୍, ଆଉ ଯେ ଆପଣ ଚାହିଁଲେ ସେ କହୁଛନ୍ତି ମହାରାଣୀ ଆପଣ ଚାହିଁଲେ ମୁଁ ଏହି ସମସ୍ୟାର ସମାଧାନ କରିବା ପାଇଁ ମୋର ସର୍ବୋତ୍ତମ ଚେଷ୍ଟା ମୁଁ ଲଗେଇବି ହେଲା। ବଟ୍ ଦିସ୍ ନିଡ୍ସ ଏ ୱେଲ୍ ପ୍ଲାନେଡ୍ ଆପ୍ରୋଚ୍, ଆଉ କିନ୍ତୁ ଏହା ପାଇଁ ଏକ ସୁଚିନ୍ତିତ ଯୋଜନା ଆବଶ୍ୟକ ହେଲା। ୱେଲ୍ ପ୍ଲାନେଡ୍, ବହୁତ ଭଲ ଭାବରେ ଗୋଟେ ପ୍ଲାନ୍ କରିବାକୁ ପଡ଼ିବ ଆଉ ସେଇଟା ତାଙ୍କ ସହିତ ଜଡ଼ିତ ହେବ। ଆଣ୍ଡ ଆଇ ମେ ନିଡ୍ ଟାଇମ୍ ଟୁ ଫାଇଣ୍ଡ ଦ ରାଇଟ୍ ଷ୍ଟ୍ରାଟେଜି, ତାହେଲେ
ମୁଁ ସମୟ ଚାହୁଁଛି, କିନ୍ତୁ ଏହାକୁ କରିବା ପାଇଁ ଯେଉଁ ସୁଚିନ୍ତିତ ଯୋଜନା ଆବଶ୍ୟକ, ଯେଉଁ ଦରକାର ହେଲା, ଠିକ୍ ଉପାୟ ଖୋଜିବାକୁ ମୋତେ କିଛି ସମୟ ଦରକାର, ଷ୍ଟ୍ରାଟେଜି, ରାଇଟ୍ ୱେ। ତ ଏଇ ଗୋଟେ ଭଲ ରାସ୍ତା ଗୋଟେ ଦରକାର, ଯାହାକୁ ରାଜାକୁ ବୁଝେଇବା। ତ ଏଇଟା ମଧ୍ୟ ଦ କୁଇନ୍ ହୁ ହାଡ୍ ପ୍ଲେସ୍ଡ ହର୍ ଲାଷ୍ଟ ହୋପ୍ ଇନ୍ ରାମା, ଆଉ ଯେଉଁଟାକି ରାମାଙ୍କ ଉପରେ ସେ ରାଣୀଙ୍କର ଶେଷ ଆଶା ଯେଉଁ ରଖିଥିଲେ, ତାହା ରାମା ଉପରେ ହିଁ ରଖିଥିଲେ ହେଲା, ଯେ ଆପଣ ହିଁ କେବଳ ସେଇ ଉପାୟ ଅନୁସାରେ ବୁଝେଇ ପାରିବେ। ଏଗ୍ରିଡ୍ ଆଣ୍ଡ ଥ୍ୟାଙ୍କଡ୍ ହିମ୍ ପ୍ରଫ୍ୟୁସଲି, ତାପରେ ସେ କ'ଣ ହେଇଗଲେ, ସେଥିରେ ସମ୍ମତି ପ୍ରକାଶ କଲେ, ରାଜି ହେଲେ, ଆଉ ଥ୍ୟାଙ୍କଡ୍ ହିମ୍ ପ୍ରଫ୍ୟୁସଲି, ଆଉ ହୃଦୟରୁ ପ୍ରଫ୍ୟୁଜଲି କହିଲେ କ'ଣ, ହୃଦୟରୁ ହେଲା, ହୃଦୟରୁ ସେ କ'ଣ କଲେ, ଯେ ଧନ୍ୟବାଦ ଜଣାଇଲେ। ତାପରେ କ'ଣ ହେଇଛି ଦେଖିବା। The next morning, the royal court was bursting with activity. Ministers, scholars, and courtiers filled with courtroom. A ray of sunlight streamed through the open windows, illuminating the floor and adorned with exquisite rugs. Despite the lively chitter, a tension hung in the air. The king sat on his uh, ornate despite the lively chatter, a tension hung in the air. The king sat on his ornate throne, his expression strained, his sharp eye scanning the room. It was evident that the unresolved quarrel still gnawed at him. ତାହେଲେ କ'ଣ ହେଇଛି ଦେଖ। ତ ନେକ୍ସଟ ମର୍ଣ୍ଣିଂ, ତାର ପରଦିନ ସକାଳେ ଦ ରୟାଲ କୋର୍ଟ ୱାଜ୍ ବୁଷ୍ଟିଂ ୱିଥ୍ ଆକ୍ଟିଭିଟି। ତାପରେ ରୟାଲ କୋର୍ଟ, ତାଙ୍କର ଯେଉଁ ରାଜ ଦରବାର, ତାଙ୍କର ଯେଉଁ କାର୍ଯ୍ୟକଳାପ ଗହଳିପୂର୍ଣ୍ଣ ଥିଲା, ପୁରା କୋର୍ଟଟା ଗହଳିପୂର୍ଣ୍ଣ ଥିଲା। ମିନିଷ୍ଟର୍ସ, ସ୍କଲାର୍ସ ଆଣ୍ଡ କୋର୍ଟିୟର୍ସ ଫିଲ୍ଡ ଦ କୋର୍ଟରୁମ୍, ଆଉ ସେ ଦରବାରରେ ତାଙ୍କର ସବୁ କ'ଣ କ'ଣ କିଏ କିଏ ଥିଲେ, ମନ୍ତ୍ରୀ ଥିଲେ, ପଣ୍ଡିତ ଥିଲେ, ଆଉ ଦରବାର ମାନେ ଯେଉଁ ସଭାକକ୍ଷକୁ ପୂରଣ କରିଦେଇଥିଲେ। ଆଉ କ'ଣ ହେଉଥିଲା ଦେଖ, ଯେ ସନଲାଇଟ୍ କୋର୍ଟରୁମ୍, rays of sunlight streamed through the open windows, ଆଉ ତାଙ୍କର ସେଠି ଗୋଟେ ଖୋଲା ଯେଉଁ ଝରକା ଥିଲା ହେଲା, ସେ ଖୋଲା ଝରକା ପଟୁ ଗୋଟେ ସୂର୍ଯ୍ୟର ତାର ରଶ୍ମି ଆସିକି ପଡ଼ୁଥିଲା, ବା ସେଇ ସୂର୍ଯ୍ୟର ରଶ୍ମି ଆଲୋକିତ କରୁଥିଲା। ଲୁମିନେଟିଂ ଦ ଫ୍ଲୋର ଆଡର୍ଣ୍ଣଡ୍ ୱିଥ୍ ଏକ୍ଜୁଷ୍ଟ ହେଲା, ଆଉ କ'ଣ କରୁଥିଲା, ସେଇ ଯେଉଁ ଝରକା ପଟୁ ଯେଉଁ ଆଲୋକ ଆସୁଥିଲା, ସେଇ ଆଲୋକ ଆସିକି ସେଇ ଯେଉଁ ତାଙ୍କର ଚଟାଣରେ ସବୁ ପଡ଼ୁଥିଲା ହେଲା, ଆଉ ସେଇଟା କ'ଣ କେମିତିକା ଲାଗୁଥିଲା, ଗୋଟେ ସୁନ୍ଦର କାର୍ପେଟରେ ସଜା ହେଇଥିବା ଯେଉଁ ମାଟିକୁ ସେ ଆଲୋକିତ କରୁଥିଲା ହେଲା। ଡେସ୍ପାଇଟ୍ ଦ ଲାଇଭଲି ଚାଟର, ଏ ଟେନସନ୍ସ ଥଙ୍ଗ ଇନ୍ ଦ ଏୟାର, ଆଉ କ'ଣ ହେଉଥିଲା, ଯେ ସେମାନେ ସେଠାରେ କ'ଣ କରୁଥିଲେ, ସମସ୍ତେ ହସ ଖୁସି କଥାବାର୍ତ୍ତା ମଧ୍ୟରେ ଚାଲିଥିଲେ, ଆଉ ପରିବେଶ ଏକ ଯେଉଁ ଚାପାନ୍ୱିତ ଭାବରେ ବା ଯେଉଁଟାକି ପ୍ରେସର, ସେଗୁଡ଼ିକା ଭାବରେ ଉତ୍ତେଜନା ଅନୁଭବ କରୁଥିଲେ। ଆଉ ସେ କ'ଣ କରୁଥିଲେ, ଯେ ଡିସ୍ପାଇଟ୍ ଦ ଲାଇଭଲି ଚିଟର ଟେନସନ୍ ହ୍ୟୁ ଇନ୍ ଦ ଏୟାର, ଆଉ କିଛି ଯେଉଁ ପବନ ମଧ୍ୟ ସେମାନଙ୍କୁ ଟିକେ ଚାପ ସୃଷ୍ଟି କରୁଥିଲା। ଦ କିଙ୍ଗ ସ୍ୟାଟ୍ ଅନ୍ ହିଜ୍ ornate throne, ଆଉ ରାଜା ନିଜ ଅଳଙ୍କୃତ ସିଂହାସନ, ଅଳଙ୍କୃତ ସିଂହାସନ ହେଲା, ସେଇଥିରେ ସେ ବସିଥିଲେ। ଆଉ ହିଜ୍ ଏକ୍ସପ୍ରେସନ୍ ଷ୍ଟର୍ନ, ଆଉ ତାଙ୍କର ଯେଉଁ ମୁହଁଟା କେମିତିକା ଥିଲା, ଟିକେ ଗମ୍ଭୀର ଥିଲା।
ଆଉ ହିଜ୍ ସାର୍ପ ଆଇ ସ୍କାନିଂ ଦ ରୁମ୍, ଆଉ ତାଙ୍କର ଯେଉଁ ତୀକ୍ଷ୍ଣ ଚକ୍ଷୁ ଦରବାରକୁ ପୁରା ନିରୀକ୍ଷଣ କରୁଥିଲା, ତାଙ୍କର ସେଇ ଚତୁଃପାର୍ଶ୍ୱକୁ ସେ ପୁରା ସାର୍ପ ଆଇରେ ଅନେଇଥିଲେ। ସାର୍ପ ଆଇ କହିଲେ କ'ଣ? ତୀକ୍ଷ୍ଣ ନଜର, ହେଲା। ଇଟ୍ ୱାଜ୍ ଏଭିଡେଣ୍ଟ ଦ୍ୟାଟ୍ ଦ ଅନରିସଲ୍ଭଡ କ୍ୱାରେଲ ଷ୍ଟିଲ୍ ଗ୍ରୋନେଡ୍ ଆଟ୍ ହିମ୍, ଆଉ ଏହା ସ୍ପଷ୍ଟ ଥିଲା ଯେ ଅମୀମାଂସିତ ବିବାଦ ଏବେ କ'ଣ ହେବାକୁ ଯାଉଛି? ତାଙ୍କୁ ବିଚଳିତ କରିବାକୁ ଯାଉଛି। ତାହେଲେ ପିଲାମାନେ ଆଜି ଏତିକି ଥାଉ। ନେକ୍ସଟ ପାର୍ଟରେ ଆମେ ଦେଖିବା ଆଉ କ'ଣ କ'ଣ ଘଟିଲା। ଆଉ ଇଏ ହେଉଛନ୍ତି ସେ ରାଣୀ, ଆଉ ଇଏ ହେଉଛନ୍ତି ରାମା, ସେ ଯେଉଁ ବିଚକ୍ଷଣ ବୁଦ୍ଧି ଯାହାର ଅଛି ଇଏ, ଆଉ ଇଏ ହେଉଛନ୍ତି ରାଣୀ। ଏଇଟା ହେଉଛି ତାଙ୍କର ଫାଇନାଲ୍ ହୋପ୍, ଶେଷ ଆଶା ରଖିଛନ୍ତି, ବୁଝୁଛି ନା, ଶେଷ ଆଶା ରଖିଛନ୍ତି। ହଉ, ଥ୍ୟାଙ୍କ ୟୁ ପିଲାମାନେ।